ନାହିଁ ନାହିଁରେ ଚାଲିଛି ସରକାରୀ ସେବା। ନିଯୁକ୍ତି ନଥିବାରୁ ଅଫିସରେ ଅଧିକାରୀଙ୍କ ମରୁଡି। ସ୍ୱାସ୍ଥ୍ୟ, ଶିକ୍ଷା ଓ ଗୃହ ବିଭାଗରେ ଅଧିକ ପଦବୀ ଖାଲି। ଫାଇଲରେ ଅଟକିଛି ସରକାରଙ୍କ ନିଯୁକ୍ତି ଘୋଷଣା। ଗୁରୁତ୍ୱପୂର୍ଣ୍ଣ ସେବା ବ୍ୟାହତ, କ୍ଷତି ଭରଣା କରିବ କିଏ? ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ କିପରି ବିଭିନ୍ନ ବିଭାଗ ବେଖାତିର କରୁଛନ୍ତି, ଏ ଚିଠି ତାର ଉଦାହରଣ। ନଜର ପକାନ୍ତୁ ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବ ଲେଖିଥିବା ଏ ଚିଠି ଉପରେ, ଯେଉଁଥିରେ ଲେଖାଯାଇଛି ଯେ ବିଭିନ୍ନ ପାହ୍ୟାରେ ବ୍ୟାପକ ପଦବୀ ଖାଲି ଯୋଗୁଁ ସରକାରୀ କାର୍ଯ୍ୟ ବ୍ୟାହତ ହେଉଛି। ତେଣୁ କେଉଁ ବିଭାଗର କେଉଁ ବର୍ଗରେ କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି ତାହାର ଡାଟାବେସ୍ ପ୍ରସ୍ତୁତ କରିବା ସହିତ ନିର୍ଦ୍ଦିଷ୍ଟ ୱେବ୍ସାଇଟ୍ରେ 31 ଡିସେମ୍ବର 2021 ସୁଦ୍ଧା ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଥିଲା। ଏଥିପାଇଁ ପ୍ରତି ବିଭାଗରେ ଯୁଗ୍ମ ସଚିବ ସ୍ତରର ଜଣେ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଥିଲା, ମାତ୍ର ତାହା ହୋଇନଥିବାରୁ ପ୍ରକ୍ରିୟା ଆଗକୁ ଆଗେଇ ପାରିନାହିଁ, ଯାହାକୁ ଦୃଷ୍ଟିରେ ରଖି ପୁଣି ଥରେ ସମସ୍ତ ବିଭାଗକୁ ଚିଠି ଲେଖିବାକୁ ବାଧ୍ୟ ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୂର୍ବତନ ପ୍ରଶାସକ। ସେଇଠି ଗୋଟେ ମାସରେ 2 ଥର ମିଟିଂ କରନ୍ତି ସେକ୍ରେଟାରୀ ମାନଙ୍କର, ପହିଲାଟା 16 ତାରିଖ ଛୁଟି ହେଲେ ପରଦିନ କରନ୍ତି, ସେଥିପାଇଁ ସବୁ ଏଗୁଡ଼ା ଉଠେ। ଏ ଫିଗର ଗୁଡ଼ାକ, ଏଇ ଯେଉଁ ଫିଗର ମଗା ହେଉଛି, ଏ ଫିଗରଟା ସବୁ ଥିବ, ଏଗୁଡ଼ା ପ୍ଲାନ୍ ୱେରେ ପ୍ରତିବର୍ଷ କରିବା କଥା, ହଠାତ୍ ମନେ ପଡ଼ୁଛି ଇଲେକ୍ସନ୍ ପୂର୍ବରୁ କାହିଁକି, ଏଇଟା ଉଚିତ ନୁହେଁ। ସେପଟେ ତଥ୍ୟ କହୁଛି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ ପ୍ରାୟ 1,20,000 ଅଧିକ ପଦବୀ ଖାଲି ପଡ଼ିଛି, ଯାହା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 27,000 ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ଉଚ୍ଚଶିକ୍ଷା ବିଭାଗରେ ପାଖାପାଖି 8,000 ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ ପ୍ରାୟ 2,000 ପଦବୀ ଖାଲି ପଡ଼ିଛି। ସେପରି ସ୍ୱାସ୍ଥ୍ୟ ବିଭାଗରେ 15,000 ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ଗୃହ ବିଭାଗରେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା 14,000 ଅଧିକ। ଏହା ବାଦ୍ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ବିଭିନ୍ନ ପାହ୍ୟାର 7,000 ଅଧିକ ପଦବୀ ଖାଲି ପଡ଼ିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ବି ପ୍ରାୟ 6,000 ପର୍ଯ୍ୟନ୍ତ ପଦବୀ ଖାଲି ପଡ଼ିଛି। ଜଙ୍ଗଲ ଓ ପରିବେଶ ବିଭାଗରେ ପ୍ରାୟ 4,000 ପଦବୀ ଖାଲି ପଡ଼ିଥିବା ବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ ପାଖାପାଖି 4,500 ପଦବୀ ଖାଲି ରହିଛି। ଏହା ବାଦ୍ ଜଳସେଚନ, ପୂର୍ତ୍ତ, ନଗର ଉନ୍ନୟନ, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗରେ ମଧ୍ୟ ବ୍ୟାପକ ପଦବୀ ଖାଲି। ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିବା ପଛରେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଥିବା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଏଇ ଯେଉଁ ଚାକିରି ଦେବା କଥାଟା ପ୍ରତି ବର୍ଷ ଠିକ ଇଏ ଭୋଟ ବେଳେ ଫୋଟ ଆସିଲେ ଘୋଷଣା ହୋଇଯାଏ, ଅମୁକ ଏତେ ସ୍କୁଲ ଶିକ୍ଷକ ରହିବେ, ଏତେ ଅମୁକ ରହିବେ, ଏ ସବୁ ମିଛ। କାରଣ ଏଥିପାଇଁ କି ସାଙ୍କ୍ସନ୍ ପୋଷ୍ଟ ଗୁଡ଼ିକ ପାଇଁ ଯେଉଁ ଟଙ୍କାର ଆବଶ୍ୟକତା ଆମେ ଦେଖିଦେବା ଏଇ ବଜେଟ୍ରେ ବର୍ଷକ ପାଇଁ ସେ ଦେଇଛନ୍ତି ନା ନାହିଁ। ତେବେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ମଧ୍ୟରେ ପ୍ରାୟ 64,000 ତୃତୀୟ ଶ୍ରେଣୀ ପାହ୍ୟାର ଥିବା ବେଳେ 23,000 ଅଧିକ ହେଉଛି ଚତୁର୍ଥ ଶ୍ରେଣୀ ପାହ୍ୟାର। ପ୍ରଥମ ଶ୍ରେଣୀ ବା ଗ୍ରେଡ୍ ଏ ପାହ୍ୟାରେ ପ୍ରାୟ 9,000 ପଦବୀ, ଦ୍ୱିତୀୟ ଶ୍ରେଣୀ ବା ଗ୍ରେଡ୍ ବିରେ ପାଖାପାଖି 25,000 ପଦବୀ ଖାଲି ପଡ଼ିଛି। ଏହାଛଡ଼ା ଗ୍ରାଣ୍ଟି ନେଟ୍ ସଂସ୍ଥାଗୁଡ଼ିକରେ ବି 11,000 ଅଧିକ ପଦବୀ ଖାଲି ପଡ଼ିଛି। ଏତେ ସଂଖ୍ୟକ ପଦବୀ ଖାଲି ଥିବାରୁ ସେବା ବି ବ୍ୟାହତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।